ନୀଳଗିରି ଆଜି ଗର୍ବିତ କାହିଁକିନା ଆଦିବାସୀ ବହୁଳ ଭାବେ ପରିଚିତ ନୀଳଗିରିର ଜଣେ ଯୁବକ ଆଜି ବିଶ୍ୱରେ ବୈଜ୍ଞାନିକ ହେବାକୁ ଯାଉଛି ନୀଳଗିରିର ନାଁ ବିଶ୍ୱରେ ପରିଚିତ ହେବାକୁ ଯାଉଛି ସେ ପରିପ୍ରେକ୍ଷୀରେ ଆଜି ଯେଉଁ ନୀଳଗିରିର ଯେଉଁ ଯୁବ ବୈଜ୍ଞାନିକ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ସେ ଯେଉଁ ନନା ଅଛନ୍ତି ଯେଉଁ ସେ ଯେଉଁ ଯୁବକୁ କେମିତି ଜାଣିଲେ ଏବଂ ତାଙ୍କ ବିଷୟରେ କ'ଣ କହିବେ ସେ ଯେଉଁ ଯୁବକ ଯେଉଁ ଆଜି ବିଶ୍ୱରେ ଜଣେ ଯୁବକ ସେତେବେଳେ ସ୍କୁଲରେ ପଢ଼ୁଥିଲା ମୁଁ ସେତେବେଳେ ସେ ସ୍କୁଲକୁ ଅତିଥି ହେଇକି ଯାଇଥିଲି ସେଠି ବହୁତ ପୁରସ୍କାର ପାଇଥିଲା ସେତେବେଳେ ମୋର ତା ପ୍ରତି ଦୃଷ୍ଟି ଯାଇଥିଲା ଏବଂ ତାପରେ ମୁଁ କେତେଥର ତା ସହିତ କଥା ହେଇଛି ଏବଂ ସେ ସମୟରୁ ତା'ର ମହତ୍ଵାକାଂକ୍ଷା ବିଷୟରେ ମୋତେ ଜ୍ଞାନ ଥିଲା ଏବଂ ମୋ ବିଶ୍ୱାସ ଥିଲା କି ସେଦିନେ ବହୁତ ବଡ଼ ମଣିଷ ହେବ ତାକୁ ଧରିକି ମୁଁ ଗାଁ ସାରା ବୁଲିଥିଲି କ'ଣ କହିବେ ଆଜି ଯେଉଁ କରୋନା ମହାମାରୀ ସମୟରେ ବୈଜ୍ଞାନିକମାନଙ୍କର ଗୋଟେ ବଡ଼ ଅବଦାନ ରହିଛି ସେଇ ଯେଉଁ ଜଣେ ଯୁବ ବୈଜ୍ଞାନିକ ଆଜି ନୀଳଗିରି ଯାଇକି ସାରା ବିଷୟରେ ପରିଚିତ ହେବାକୁ ଯାଉଛି ରିସର୍ଚ୍ଚ ଇନୋଭେସନ୍ ଡେଭଲପମେଣ୍ଟ ଏସବୁର ଆଜି ବହୁତ ଆବଶ୍ୟକତା ଅଛି ଭାରତ ଆଗରୁ ଭାରତ ଗୋଟେ ଟୀକା ପାଇବାକୁ 20 ବର୍ଷ ଲାଗୁଥିଲା ଆଜି ଭାରତ ଅତି ଅଳ୍ପ ସମୟରେ ଟୀକା କରିପାରିଛି ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା କାରଣରୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଜୟ ଯବାନ ଜୟ କିଷାନ କହିଥିଲେ ଲାଲବାହାଦୁର ଶାସ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତା ସହ ଯୋଡ଼ିଲେ ଜୟ ବିଜ୍ଞାନ ନରେନ୍ଦ୍ର ମୋଦି ଯୋଡ଼ିଲେ ଜୟ ଅନୁସନ୍ଧାନ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ ଏ ଅନୁସନ୍ଧାନ କ୍ଷେତ୍ରରେ ଭାରତକୁ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନକୁ ନେବା ପାଇଁ ହେଲେ ଆମକୁ ବହୁତ ବେଶୀ ପ୍ରତିଭାଶାଳୀ ବୈଜ୍ଞାନିକ ଦରକାର ଏବଂ ଆମେ ସମସ୍ତେ ଗର୍ବିତ କି ଆମ ଜିଲ୍ଲାରୁ ଜଣେ ଏପରି ବୈଜ୍ଞାନିକ ଆଜି ଇସ୍ରୋ ସହିତ ଯୋଡ଼ି ହୋଇଛନ୍ତି ଇଏ ସାରା ଦେଶ ପାଇଁ ଗୌରବର କଥା ଶୁଣୁଥିଲେ ଯେଉଁ ଆମ ଅଞ୍ଚଳର ଜଣେ ଯୁବ ବୈଜ୍ଞାନିକ ସାରା ବିଶ୍ୱରେ ଆଜି ପରିଚିତ ହେବାକୁ ଅଛନ୍ତି ଆମେ ତାଙ୍କ ସହିତ ସେଦେଶ ଆଲୋଚନା କରିବା ତାଙ୍କ ବାପା ଯେଉଁ ଅଛନ୍ତି ଯିଏକି ଯେଉଁ ଛୋଟ ଗଛକୁ ଆଜି ଏତେ ବଡ଼ କରିଛନ୍ତି ଯାହା ସାରା ବିଶ୍ୱରେ ପରିଚିତ ହେବାକୁ ଆସୁଛନ୍ତି କ'ଣ କହିବେ ଆପଣଙ୍କ ଯେଉଁ ପୁଅ ବିଷୟରେ କେମିତି କ'ଣ ସେ ପିଲାଟି ବେଳୁ କ'ଣ ପରିଚିତ କେମିତି ଥିଲେ ସେ ପିଲାଟି ବେଳୁ ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ମୁଁ ପଢ଼ିବା ପାଇଁ ପସନ୍ଦ କରୁଥିଲି ଆଉ ସେ ପିଲାଟି ବେଳୁ ମେଧାବୀ ଥିଲା ନିଷ୍ଠାର ଥିଲା ଡିବେଟ୍ କୁଇଜ୍ ସ୍ପିଚ୍ ବିଜ୍ଞାନ ପ୍ରକଳ୍ପ ଲଗାତାର କଲେଜ ସ୍ତର ପର୍ଯ୍ୟନ୍ତ ଷ୍ଟେଟ୍ ଲେବୁଲ୍ରୁ ସିଲେକ୍ଟ ହୋଇଛି ବିଭିନ୍ନ ଆୱାର୍ଡ଼ ମଧ୍ୟ ପାଇଛି ସେଥିରେ ପ୍ରେରଣା ପାଇଛି ଏବଂ ତାଙ୍କର ଯେଉଁ ସ୍କୁଲ ସମୟରେ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଥିଲେ ଶୁଭେଚ୍ଛୁମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି ତା'ର ଇଚ୍ଛା ଥିଲା ହାଇସ୍କୁଲ ସମୟରେ ସେ ଜଣେ ଇସ୍ରୋର ବୈଜ୍ଞାନିକ ହେବ ତେଣୁ ଯେତେବେଳେ ଗୋଟେ ପ୍ରକଳ୍ପ ସେ କରିଥିଲା ଇସ୍ରୋର ରକେଟ୍ ଇଏ ସଂସ୍ପର୍ଶରେ ସ୍ପେସ୍ ହୋଟେଲ୍ ଏ ସଂକ୍ରାନ୍ତରେ ଗୋଟେ ପ୍ରୋଜେକ୍ଟ କରିଥିଲା ସେ ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସିଲେକ୍ଟ ହୋଇଥିଲା ଷ୍ଟେଟ୍ ଲେବୁଲ୍ରେ ମଧ୍ୟ ସେ ସିଲେକ୍ଟ ହୋଇଥିଲା ଏବଂ ବିଭିନ୍ନ ଫଙ୍କସନ୍ରେ ଯେତେବେଳେ ତାଙ୍କୁ ସମ୍ମାନିତ କରାଯାଉଥିଲା ସେତେବେଳେ ନନା ବ୍ୟତୀତ ଆହୁରି ଅନେକ ଲୋକ ସେମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶେଷ କରି ନନା ଯେଉଁ ଉତ୍ସବରେ ଯାଇଥିଲେ ସେଥିରେ ସେ ଲଗାତାର ଭାବରେ 11ଟାର ପ୍ରଥମ ଶ୍ରେଣୀ ସେ ପାଇଥିଲେ ଏବଂ ସେ ସେଇଦିନ ମଧ୍ୟ ସେ ଆନାଉନ୍ସ କରିଥିଲେ ଯେ ଇଏ ପିଲାଦିନ ଭବିଷ୍ୟତରେ ବଡ଼ ହେବ ଏବଂ ସେଇଦିନଠାରୁ ସେ କନଷ୍ଟାଣ୍ଟଲି ବିଭିନ୍ନ ସମୟରେ ସେ ତୁମେ ପ୍ରେରଣା ଯୋଗେଇ ଆସିଛନ୍ତି ଉତ୍ସାହ ଦେଇଛନ୍ତି ତୁମେ ଭଲ ପିଲା ନିଷ୍ଠାର ସହିତ କାମ କର ଏଇ କରି ଆସିଛନ୍ତି କ'ଣ କହିବେ ଆପଣଙ୍କୁ ନିଜକୁ କେମିତି ଗର୍ବିତ ଲାଗୁଛି ନା ନିଜକୁ ବହୁତ ଭଲ ଲାଗୁଛୁ ମୁଁ ଏଭଳି ଶୁଭ ଅବସରରେ ଯେଉଁମାନେ ଶୁଭେଚ୍ଛୁ ତାଙ୍କର ଶିକ୍ଷକ ଶିକ୍ଷୟତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଖୁସି ଲାଗୁଛି ଏଇଥିପାଇଁ ଯେ ସେ ଦେଶ ପାଇଁ କିଛି କାମ କରିବାର ଏକ ସୁଯୋଗ ମିଳିବ ଦେଶ ପାଇଁ ସେ କିଛି କାମ କରିପାରିବ ଯେଉଁ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଦେଶର ଗୋଟେ ଆହ୍ୱାନ ସ୍ପେସ୍ କ୍ଷେତ୍ରରେ ଯିଏ ଯେତେ ଆଡ଼ଭାନ୍ସ ହୋଇପାରିବ ସେ ଦେଶ ସେତେ ଆଗତର ହୋଇପାରିବ ନା ଇଣ୍ଡିଆ ଇଜ୍ ଏ ଡେଭଲପିଂ କଣ୍ଟ୍ରି ଏ କ୍ଷେତ୍ରରେ ପ୍ରତ୍ୟେକ ସାଇଣ୍ଟିଷ୍ଟମାନଙ୍କର ଡେଲିକେଟ୍ ରୋଲ୍ ସବୁ ରହିଛି ଏବଂ ସେଇ ଜ୍ଞାନ କୌଶଳକୁ ଆଣି ମାନବ ସେବାରେ ଲଗାଇ ପାରିଲେ ସୋସିଆଲ ସର୍ଭିସରେ ଲଗାଇ ପାରିଲେ ସେଟା ମଧ୍ୟ ସଫଳ ହେବ ବହୁତ ଖୁସି ଲାଗୁଛି ଶୁଣୁଥିଲେ ବାପା ଦେବ କହୁଥିଲେ ତାଙ୍କର ପୁଅଙ୍କ ବିଷୟରେ ଯେଉଁ ତାଙ୍କର ଅବଦାନ କେମିତି କିଭଳି ରହିବ ଭାରତ ପାଇଁ ବା ବିଶ୍ୱ ପାଇଁ ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ତ କିଭଳି ରହିଥିଲା ତାଙ୍କର ଜୀବନଯାତ୍ରା ବା ତାଙ୍କର କ୍ୟାରିୟର ବା ତାଙ୍କ ବର୍ତ୍ତମାନ ଯେଉଁ ଆଜି ସେ ଆଜି ଯେଉଁ ଜାଗାରେ ଅଛନ୍ତି ପ୍ରଥମେ ତ ମୁଁ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇବି କ'ଣ କହିବେ ଯେଉଁ ଆଜି ଜଣେ ଏତେବେଳେ ବିଶ୍ୱରେ ବୈଜ୍ଞାନିକ ହେବାକୁ ଯାଉଛନ୍ତି ଖୁସି ଲାଗୁଛି ତା ସହିତ ଲାଗୁଛି ଯେ ଯେଉଁ ଆଶା ଆଜି ଏଠିକା ଲୋକ ରୁହନ୍ତୁ କିମ୍ବା ଜଣେ ସାଇଣ୍ଟିଷ୍ଟ ହିସାବରେ ଯାହା ଦେଶ ଯାହା ଆଶା ରଖୁଛି ସେଇଟା କିଭଳି ତାକୁ ମୁଁ କେମିତି ସଫଳତାର ସହ ନିଭେଇ ପାରିବି ସେଇପାଇଁ ଟିକେ ନର୍ଭସ୍ ଲାଗୁଛି କି କ'ଣ ହେବ ଆଗ ନୀଳଗିରି ଗୋଟେ ଆଦିବାସୀ ଅଞ୍ଚଳ ଯେକି ବହୁତ ପିଲା ବି ଅଛନ୍ତି ଯେକି ବଣମଲ୍ଲୀ ଫୁଟି ବଣରେ ଫୁଟିକି ଯାଉଛୁ ସେମାନଙ୍କୁ ନେଇ କ'ଣ କହିବେ ତାଙ୍କର ସେମାନେ କହିବା ପାଇଁ ଚାହୁଁଛି ଯଦି ସେମାନେ ଚାହିଁବେ ସବୁକିଛି କରିପାରିବେ ଆଉ ଏବେ କାଲି ଆଉ ତାଙ୍କ ପାଖରେ ସୁବିଧା ସୁଯୋଗର ଅଭାବ ଅଛି ସିନା କିନ୍ତୁ
ତଥାପି ସମ୍ଭବ, କାହିଁକିନା ମୁଁ ଏଇ ଅଞ୍ଚଳରୁ ପଢ଼ିବାକୁ ଯାଇଛି ଆଉ ମୋତେ କିଛି ଲାଗୁନି ଯେ ଯେଉଁ ଶିକ୍ଷା ଆମେ ପାଇଛୁ ତ ସେଥିରେ କିଛି କମ୍ ଅଛି। ତ ସେମାନେ ଯଦି ନିରନ୍ତର ଭାବେ ଚେଷ୍ଟା କରିବେ ଆଉ ନିଜର ଲକ୍ଷ୍ୟ ଠିକ୍ ଜାଗା ରଖିବେ ତ ସେମାନେ କରିପାରିବେ। କ'ଣ କହିବେ ଆପଣ ପ୍ରଥମରୁ ଆଜି ଏତେପଟ ପର୍ଯ୍ୟନ୍ତ ଯେଉଁ ଆସିଲେ କେମିତି କ'ଣ ଜୀବନଯାତ୍ରା ଥିଲା ଆପଣଙ୍କର? ମୋର ସ୍କୁଲ ଏଇ ଅଞ୍ଚଳରୁ ହେଇଛି, ନୀଳଗିରି ଅଯୋଧ୍ୟା ସ୍କୁଲରେ ମୁଁ ପଢ଼ୁଥିଲି, ଦେନ୍ ତାପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ଦେନ୍ ତାପରେ ମୁଁ ମେକାନିକାଲ ଇଞ୍ଜିନିୟରିଂ କଲି। ତ ଏଇସବୁ ଟାଇମ୍ରେ ଲକ୍ଷ୍ୟ ଥିଲା ଯେ ମୁଁ ଇସ୍ରୋରେ କାମ କରିବି କି କୌଣସି ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁଟା ଦେଶରେ ଅଛି ସେମାନଙ୍କ ପାଇଁ କାମ କରିବି। ତ ମୁଁ ସେସବୁ ଅନୁଷ୍ଠାନର ତାପରେ ମୁଁ ଚାକିରି କରିଥିଲି ସିନା ପ୍ରାଇଭେଟ ଜବ୍, କିନ୍ତୁ ସାଟିସ୍ଫେକ୍ସନ୍ ଆସୁନଥିଲା ଯେ ସେଇ ଜବ୍ ସାଟିସ୍ଫେକ୍ସନ୍। ତ ଚାହୁଁଥିଲି କୌଣସି ରିସର୍ଚ୍ଚ ଅର୍ଗାନାଇଜେସନ୍ ଦେଶରେ ଜଏନ୍ କରିବା ପାଇଁ, ଆଜି ସେଇଟା ହେଇଥିବାରୁ ଖୁସି ଲାଗୁଛି। କାହାକୁ ଶ୍ରେୟ ଦେବେ ଏଇ ଯେଉଁ ଆପଣଙ୍କ ଯେଉଁ ଜୀବନଯାତ୍ରା ସଫଳ ହେଇଛି? ହଁ ପାଇଁ ମୁଁ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବି ଏବଂ ମୋର ଟିଚର୍ ଯେଉଁମାନେ ବି ମୋତେ ପ୍ରଥମରୁ ଆରମ୍ଭ କରି ମାଷ୍ଟର୍ସ ଯାଏଁ ଯେଉଁମାନେ ପଢ଼େଇଛନ୍ତି ସେମାନଙ୍କୁ ହିଁ ମୁଁ ଶ୍ରେୟ ଦେବି। କ୍ୱେଶ୍ଚନ୍ ଆପଣ ରହିବ, ଏବେ ଏଇ କରୋନା ମହାମାରୀ ସମୟରେ ବୈଜ୍ଞାନିକମାନଙ୍କର ଗୋଟେ ବଡ଼ ଅବଦାନ ରହିଛି, କ'ଣ କହିବେ? ୟା ନିହାତି, ଏଇ ଖାଲି କରୋନା ମହାମାରୀ ନୁହେଁ, ଯେକୌଣସି ବି ଆମେ ପ୍ରାକୃତିକ ବିପର୍ଯ୍ୟୟ ହଉ ବା ଯେକୌଣସି ବି ସମସ୍ୟା ହଉ ତାକୁ ଓଭରକମ୍ କରିବା ପାଇଁ ସାଇଣ୍ଟିଷ୍ଟମାନଙ୍କର ବହୁତ ଭୂମିକା ଅଛି। ଆଉ ଆମେ ଯେତେ ସେଇ ଦିଗରେ ଆଗେଇବା ତ ଆମେ ଏଇଭଳି ଯେଉଁ ବିପଦ ଆସୁଛି ତାକୁ ଭଲ ଭାବେ ଅତିକ୍ରମ କରିପାରିବା। ତ ଆପଣ ଶୁଣୁଥିଲେ ଯେଉଁ ଯୁବ ବୈଜ୍ଞାନିକ ଅଛନ୍ତି ସେ ନୀଳଗିରିରୁ ଯାଇକି ସାରା ବିଶ୍ୱରେ ଆଜି ପରିଚିତ ହେବାକୁ ବସିଛନ୍ତି। ତ ବଣମଲି ବଣ ଯେମିତି ଫୁଟି ଯେମିତି ମଉଳି ଯାଏ ତା'ର ଆଜି ଗୋଟେ ଅନ୍ୟ ଏକ ଉଦାହରଣ ବସିଛି ଯେ କି ନୀଳଗିରିର ବଣମଲି ଆଜି ସାରା ବିଶ୍ୱରେ ପରିଚିତ ହେବାକୁ ଯାଉଛି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।